ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛୁ ମାଛ ପତ୍ରପୋଡ଼ା। ତ ମୁଁ ଏଠାରେ 12ଟା ମାଛ ନେଇଛି ଆଉ ତାକୁ ଭଲ ଭାବରେ ଛୋଟ ଧୋଇ ନେଇକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ସେଥିରେ ହଳଦୀ ଲୁଣ ଗୋଳେଇ ନେଇଛି। ତାପରେ ଆପଣଙ୍କର ରସୁଣ ଛେଚା ଓ ଲଙ୍କା ଛେଚାକୁ ପକାଇ ଦିଆହେଇଛି ଆଉ ସେଥିରେ ମୁଁ ଗୋଟେ ଛୋଟ ଚାମଚ ପକାଇଛି କରି ପାଉଡ଼ର। ତାପରେ ଏଥିରେ ମୁଁ ଛୋଟ ଛୋଟ କାଟିକି ଆଳୁ ପିଆଜର ନେଇଥିଲି, ତାକୁ ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆମେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ମୁଁ ଏଥିରେ ନେଇଛି ସୋରିଷ, ଯେଉଁ ବାଟିକି ପେଷ୍ଟ କରିକି ରଖିଥିଲେ, ସେଇଟାକୁ ଭଲ ଭାବରେ ପକାଇଦେବା। ତାପରେ ପକାଇ ସାରିଲା ପରେ ଆମେ ସେଥିରେ ସୋରିଷ ତେଲ ପକାଇବା। ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇବେ, ଯେତେ କ୍ୱାଣ୍ଟିଟିରେ ନେଉଛନ୍ତି ମାଛ ଆଉ ସେଇ ଅନୁସାରେ ପକାଇବେ। ତ ଏଥିରେ ମୁଁ ତାପରେ ଏଥିରେ ଆମେ ପତ୍ର ସେ ହେଇସାରିଲା ପରେ ଆମେ ପତ୍ର ଏଠି ରେଡ଼ି କରୁଛୁ। ଶାଳ ପତ୍ର, ଶାଳ ପତ୍ର ବି ଆପଣ ଖାଲି କରିପାରିବେ ଶାଳ ପତ୍ରରେ, ନହେଲେ କଦଳୀ ପତ୍ର ଆମର ଏଥିରେ ନିଆହେଇଛି। ଆପଣ ଖାଲି କଦଳୀ ପତ୍ରରେ ବି କରିପାରିବେ ଆଉ ଖାଲି ଶାଳ ପତ୍ରରେ ବି ମଧ୍ୟ କରିପାରିବେ। ଆଉ ଆମେ ତାକୁ ଚୁଲିରେ ପୋଡ଼ିବା। ଚୁଲିରେ ପୋଡ଼ିଲେ ଯେଉଁ ଟେଷ୍ଟ ଆସିବ, ଓଡ଼ିଆ ଘରର ଲୋକମାନେ ଆପଣମାନେ ସମସ୍ତେ ଜାଣିଥିବେ କି ଚୁଲିରେ ଯେଉଁ ଜିନିଷଟା ହୁଏ ତା'ର ସ୍ୱାଦ କେଉଁ ଭଳିଆ ଆସେ। ଆମେ ପୋଡ଼ିକି ଆଳୁ ଖାଉ, ବିଲାତି ଖାଉ, ତ ପତ୍ର ପୋଡ଼ାଟା କେତେ ନ ଟେଷ୍ଟ ଲାଗିବ। ଯେଉଁମାନେ ଖାଇଛନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଖାଇନାହାନ୍ତି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏଇ ରେସିପିଟାକୁ, ବହୁତ ହି ଭଲ ଲାଗିବ। ଓଡ଼ିଶାର ଅଥେଣ୍ଟିକ୍ ଷ୍ଟାଇଲରେ ହେଉଛି ଚୁଲିରେ। ତ ଆମେ ଯେଉଁ ପ୍ରସ୍ତୁତ କରିଥିଲୁ ମାଛ, ଆଳୁ, ପିଆଜ ସବୁ ମିଶାଇକି, ସେଇଟାକୁ ଆମେ ପତ୍ର, ଶାଳପତ୍ର, କଦଳୀ ପତ୍ର ମଧ୍ୟରେ ରଖିଦେଲୁ। ରଖି ସାରିଲା ପରେ ଆମେ ତାକୁ ବାନ୍ଧିବୁ। ଆପଣ ଯଦି କଦଳୀ ପଟୁଆରେ ଯେଉଁ ବାନ୍ଧନ୍ତି ସେଇ ଜିନିଷଟା ଆପଣ ଯଦି ପାଇଲେ କଦଳୀ ପଟୁଆ, ତ ସେଇଟାରେ ବାନ୍ଧିବେ। ମୁଁ ଏଥିରେ କଦଳୀ ପଟୁଆ ପାଇନି, ତ ଆମେ ଏଠି ସୂତା ସାହାଯ୍ୟରେ ବାନ୍ଧିବୁ। ମୁଁ ଏଥିରେ ମମିଙ୍କର ହେଲ୍ପ ନେଇଛି ଏଇ ରେସିପିରେ। ତ ତାକୁ ଆମେ ମୋଟା ସୂତା ସାହାଯ୍ୟରେ ବାନ୍ଧି ନେବା ଭଲ ଭାବରେ। ବାନ୍ଧି ସାରିଲା ପରେ ଆମେ ତାକୁ ଚୁଲିରେ ନେଇକି ଭଲସେ ବସାଇଦେବା। ଚୁଲିରେ ନେଇକି ଭଲସେ ବସାଇଦେବା ମାନେ ମୁଁ କିଛି ବେଶୀ ଟିକେ କହିଦେଉଛି, ଯେମିତି ବସାଇବା କଥା ବସାଇବା। ଆଉ କ୍ଷମା କରିବେ କିଛି ଭୁଲ ଥିଲେ, ମୁଁ ଫାର୍ଷ୍ଟ ଟାଇମ୍ ଭଏସ୍ ଓଭର୍ ଦେଉଛି। ଆଉ ଦେଖନ୍ତୁ ଆମର ପ୍ରୋସେସ୍ ଚାଲିଛି ବାନ୍ଧିବାର, କିପରି ଭାବରେ ବନ୍ଧା ଯାଉଛି। ମୁଁ ତ ଦେଖିକି ସକ୍ରେ ରହିଗଲି କେମିତି ବନ୍ଧା ହେଉଛି। ଆମ ଘରେ ସବୁବେଳେ ହିଁ ପ୍ରାୟ ଟାଇମ୍ କହିବାକୁ ଗଲେ ଆମର ପତ୍ରପୋଡ଼ା ହୁଏ। ଯେଉଁ ଆମର ଚୁଲିରେ ହିଁ ହୁଏ, ଆଉ ଚୁଲିରେ ଯେଉଁ ଜିନିଷଟା ହୁଏ ତା'ର ତ ସ୍ୱାଦ କହିବାକୁ ଆଉ କହିବାକୁ କିଛି ଭାଷା ନାହିଁ ମୁହଁରେ। ଦେଖନ୍ତୁ ତାକୁ ଆମେ ଭଲ ଭାବରେ ଚାରିଆଡ଼ୁ ବାନ୍ଧିଦେବା, ଚାରି କୋଣରୁ ବାନ୍ଧି ନେବେ ଭଲସେ ଗୋଡ଼େଇକି, ନହେଲେ ସେ ଯେଉଁ ମାଛ ଆଉ ଯେଉଁ ଦିଆହେଇଛି ପିଆଜ ଆଳୁ ସେଗୁଡ଼ା ବାହାରିଯିବ। ଯେମିତି ବାହାରିବନି ଭଲ ଭାବରେ ଆମେ ତାକୁ ବାନ୍ଧିଦେଲେ। ଦେଖନ୍ତୁ ତାପରେ ଆମେ କରେଇ ଉପରେ ନେଇକି ବସାଇଦେବା। କରେଇ ଉପରେ ଦେଇ ସାରିଲା ପରେ ଆପଣ ଖାଲି ଚୁଲିରେ ବି ଦେଇପାରିବେ। ମୁଁ ଛୋଟ ଚୁଲି ବୋଲି ଆମେ କଳେଇ ଉପରେ ଦେଇଛୁ, କରେଇ ଉପରେ। ତ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଖାଇକି ଚେଷ୍ଟା ଟେଷ୍ଟ କରିକି କହିବେ ବନେଇକି କେମିତି ଲାଗୁଛି।